हेलो ନମସ୍କାର, ମାଇସେଲ୍ଫ ଦାସ କବିତା। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ରାଜେଶ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ସୋମବାର, ତ ମଣ୍ଡେର ଆଜି ମୁଁ ପ୍ରତ୍ୟେକ ମଣ୍ଡେ ଯେହେତୁ ମୁଁ ଶିବ ମନ୍ଦିର ଯାଏ, ତ ଆଜି ଜଲ୍ଦି ଉଠି ମୋର ସମସ୍ତ କାମ ସାରି ତ ଯାଇଥିଲି ମନ୍ଦିର। ମନ୍ଦିରରୁ ଟିକେ ଲେଟ୍ ହେଲା ଆସିବା ପାଇଁ। ଆସିକି ପୁଣି ବ୍ରେକଫାଷ୍ଟ କରିଲି, ବ୍ରେକଫାଷ୍ଟ ତିଆରି କରିଲି। ତ ବ୍ରେକଫାଷ୍ଟରେ ଆଜି ଯାହା ଯାହା କରିଛି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଫାଇନାଲି ବ୍ରେକଫାଷ୍ଟ କରି ତିଆରି କରିବା ପାଇଁ ଲାଗିଯାଇଥିଲି। ତ ଇଏ ଯେହେତୁ ଆଜି ଡ୍ୟୁଟି ହେଇନାହାନ୍ତି, ସେ କହିଲେ ଆଜି ମୋ ପାଇଁ କିଛି ଛଣା ଛଣା ଛୁଣି କରିଦେ। ତ ମୁଁ ତାଙ୍କ ପାଇଁ କ'ଣ କରିବି ଭାବିକି ଲାଷ୍ଟ କୋବିକି ବନ୍ଧାକୋବି ପକୁଡ଼ି କରିଛି, କଲରାକୁ ପକୁଡ଼ି କରିଛି, ବାଇଗଣୀ ପକୁଡ଼ି କରିଛି, ଲଙ୍କାକୁ ପକୁଡ଼ି କରିଛି। ତ ଛାଙ୍କି ଦେଇଛି, ସବୁକୁ ଗୁଡ଼ାକୁ ମିଶିକି ଛାଣି ଦେଇଛି। ତ ସେ ଖାଇବେ, ଯେହେତୁ ଆଜି ଡ୍ୟୁଟି ହେଇନାହାନ୍ତି, ତ ତାଙ୍କ ପାଇଁ ରେଡ଼ି କରିସାରିଛି। ଏବେ ନେଇକି ତାଙ୍କୁ ପୁଣି ଖାଇତେ ଦେବାର ଅଛି। ବୁଝିପାରିଲୁ? ମୋ କଥା ଶୁଣୁ। ମୁଁ କହିଥିଲି ବୋଲି ତାକୁ କିଛି କହିବୁନି। ମୁଁ କୁନା କହୁଛି, ହେଲା? ତୁ କିଛି କହିବୁ ନା ନାକ କରିବାର ଟାଇମ୍ ହେଇଗଲା, ତ ରୋଷେଇ କରିବି। ଭାତ ଖିଆ ହେବ, ଯେହେତୁ ଆଜି ସୋମବାର ନିରମ ହେବ, ସେଥିପାଇଁ ଡାଲମା କରିଛି ଆଉ ଶିମ ଆଳୁ ଭାଜି ଦେଇଛି। ଆଉ କିଛି କରିନି, କାହିଁକି ନା ଆଜି ନିରାମ, ସେଥିପାଇଁ ସେ ମନା କଲେ ଆଉ କିଛି କରିବା ପାଇଁ। ତ ରୋଷେଇ କରିସାରି ଆପଣମାନଙ୍କୁ ଦେଖେଇବି। ଯେହେତୁ ଡାଲମା କରିବାର ପ୍ଲାନ୍ ହେଲା, ତ ଡାଲମା କରିବି। ତ ସେଥିପାଇଁ ମୁଁ ଫୁଲକୋବି, ଡାଲି, ମୁଖ୍ୟତଃ ଆମେ ଡାଲି, ଡାଲିଟା ହେଉଛି ସବୁଠୁ ମେନ୍। ଡାଲି, ଫୁଲକୋବି, ବିନ୍ସ ଆଉ ଟମାଟୋ, ଆଳୁ ଆଉ ମଟର ଛୁଇଁ ନେଇଛି। ସେଥିରେ ଲୁଣ, ଅଦା ପକାଇ ଦେଇଛି, ହଳଦୀ ଗୁଣ୍ଡ ପକାଇ ଦେଇ ତାକୁ ସିଝି ଦେଉଛି। କିଛି ସମୟ ସିଝିଗଲା ପରେ ତାକୁ ପୁଣି କାଢ଼ିକି ଛୁଙ୍କିବାର ପୁଣି ମୋର ଅଛି। ସାଇଡ଼୍ରେ ପୁଣି ଭାତ ବସି ଦେଇଛି, ଭାତ ପୁଣି ଫୁଟୁଛି। ଭାତ ହେଇଗଲା ପରେ ତ ମୋତେ ତରକାରୀ ରାନ୍ଧିବାର ଅଛି। ହେଲେ ଆମେ ଡାଲିକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଡାଲି ହେଇ ସିଝିଗଲା ପରେ ତାକୁ ପୁଣି ରୋଷେଇ କରିବା, ଛୁଙ୍କି ଦେବା। मिलके लगा। ଏବେ ଆମେ ସେଥିରେ ଟିକେ ତେଲ ପକାଇଦେବା କଡ଼େଇରେ। କଡ଼େଇରେ ପୁଣି ତେଲ ତାତିଗଲା ପରେ ସେଥିରେ ଲଙ୍କା ପକାଇଦେବା। ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ତେଜପତ୍ର ପକାଇବୁ। ତେଜପତ୍ର ଏବେ ପକାଇ ଦେଇକି ତାକୁ ଟିକେ ଭାଜିଦେବା। ଭାଜିଗଲା ପରେ ସେଥିରେ ସେଠି ସେଥିରେ ଆମେ ଜିରା, ଚନ୍ଦିନୀ ଆଉ ଯେଉଁ ଆମର ସେଥିରେ ପୁଣି ଆମେ ତଡ଼କା ଲଙ୍କା ପକେଇକି ତଡ଼କା ମାରିବା। ଏବେ ଆମେ ଛୁଙ୍କି ଦେବା, ଡାଲି ଢାଳି ଦେବା। ତ ଡାଲିକି ଆମେ ଭଲ ଭାବରେ ଢାଳି ସାରିଲା ପରେ ଗୁଳି ଦେବା। ଗୁଳି ଦେଇକି ସେଥିରେ କିଛି ଉପରେ ଜିରା ଆଉ ଲଙ୍କା ପକେଇବା। ଲଙ୍କା ଗୁଣ୍ଡ ଯେଉଁ ଦୋକାନରୁ ଯେଉଁ ଲଙ୍କା ଗୁଣ୍ଡ ପଡ଼େ, ମିଳେ, ସେଗୁଡ଼ାକୁ ଆମେ ଲଙ୍କା ଗୁଣ୍ଡ ପକେଇଦେବୁ। ଏବେ କଲର୍ ବି ବହୁତ ଭଲ ହେଲା ଆଉ ପୁଣି ବାସ୍ନା ବି ଭଲ ଆସୁଛି। ତ ବାସ୍ନା ଦେଖିପାରୁଛନ୍ତି, ଆମେ ଶୁଖିଲା ଲଙ୍କା, ଚନ୍ଦିନୀ, ଜିରା ସବୁ ନେଇଛୁ। ଧନିଆ ପତ୍ର ବି ଉପରେ ପକେଇଦେବୁ, ଟିକେ ଭଲ ଦେଖାଯିବା ପାଇଁ ଧନିଆ ପତ୍ର ଉପରେ ଟିକେ ପକେଇଦେବୁ। ତାପରେ ଆମେ ଟିକେ ତାକୁ ହେଉଛି କିଛି ସମୟ ପାଇଁ ଟିକେ ଢାଙ୍କି ଦେବା। ତ ତା ଉପରେ କିଛି ଗୋଟେ ଢାଙ୍କି ଦେବା। ତ ଢାଙ୍କି ସାରିଲା ପରେ ସାଇଡ଼୍ରେ ପୁଣି ମୁଁ ଶିମ ଆଳୁକି ଭାଜୁଛି। ଫାଇନାଲି ଆମର ଭାଜା ବି ସରିଗଲା, ଡାଲି ବି ପ୍ରସ୍ତୁତ ହେଇଯାଇଛି। ତ